ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ ଜଣାଉଛି। ମାର୍ଗଶିର ମାସର ଦ୍ୱିତୀୟ ପାଳି, ଆଉ ଆମେ ଯେଉଁ ଝୋଟି ଚିତା ଘରେ ଦେଇଛୁ ସେସବୁକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳ ବାଟିକରି ଆମେ ଚିତା ଲେଖିଛୁ। ଆଉ ଇଏ ହେଉଛି ଆମର ଘରର ଚତୁଃପାର୍ଶ୍ୱରେ ଆମେ ବର୍ଡ଼ର ସବୁ ଦେଇଛୁ, ଝୋଟି ଅଙ୍କନ କରିଛୁ। ଦେଖନ୍ତୁ, ପୂଜାର୍ଚ୍ଚନା କରିବା ପାଇଁ ଘରର ଚତୁଃପାର୍ଶ୍ୱରେ ଆମେ କୋଠରୀ ଭିତରେ ଚତୁଃପାର୍ଶ୍ୱରେ ବର୍ଡ଼ର ଦେଇଛୁ। ଏସବୁ ହେଉଛି ବର୍ଡ଼ର ଲାଇନ୍ର ଝୋଟି। ଆଗକୁ ଦେଖନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ଆଗମନ ପାଇଁ ପଦ୍ମ ଫୁଲର ଆମେ ଝୋଟି ତିଆରି କରିଛୁ। ଶ୍ଲୋକଟେ ମୋତେ ମନେ ପଡ଼ିଯାଉଛି ମାଆଙ୍କର। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଲକ୍ଷ୍ମୀ ମନ୍ତ୍ରକୁ ଆମେ ପୂଜାର୍ଚ୍ଚନା କରିବା ସମୟରେ ବୋଲିପାରିବା। ଦେଖନ୍ତୁ, ସୁନ୍ଦର ଭାବରେ ଝୋଟି ଚିତା ଅଙ୍କନ କରିଅଛୁ। ଦୁଆର ବନ୍ଧ ପାଖରେ ପଦ୍ମ ଫୁଲ ଲେଖିଛୁ। ଦେଖ, ମାଆଙ୍କର ଆବାହନ ପାଇଁ ମାଆଙ୍କୁ ନିମନ୍ତ୍ରଣ କରୁଛୁ, କଳସ ବସେଇକି ପୂଜାର୍ଚ୍ଚନା କରୁଛୁ। ଦେଖନ୍ତୁ, ଆହୁରି ଆଗକୁ ଅଛି। ଏଇଟା ବାଟ ପାଖରେ ଆମେ ପୂଜାର୍ଚ୍ଚନା କରିଅଛୁ। ଆଉ ପାହାଚର ସବୁ ପାହାଚ ମାନଙ୍କରେ ଗୋଟିଏ ଗୋଟିଏ ଲକ୍ଷ୍ମୀ ପାଦ ଅଙ୍କନ କରିଅଛୁ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଆମେ ଚିତା ପକାଇକି ମାତା ଲକ୍ଷ୍ମୀଙ୍କର ପୂଜା କରିଅଛୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ସବୁବେଳେ ପ୍ରାପ୍ତ ହୁଏ, ଏତିକି ପ୍ରାର୍ଥନା। ଜୟ ସାଇରାମ।